हेलो फ्रेंड्स, पुणी थे आपण मानक नमस्कार जनाए जे पुणी थे जाकोब माझी यूट्यूब चैनल को पुणी थे स्वागत करुच्ची। जे गोटे कथा मुझे चाहे मुझे जाने आपण खुशी खुशी अच्छी विशेषकर गोटे कथा मुझे चाहे जे गोटे छोटिया माने शायरी विषय में कहना जे आपण मैंने जानती प्रभु आपण मानक बुद्धि देछंती आपण मानक ज्ञान देछंती समस्ते बाइबल पढ़ू समस्ते प्रभु को प्रभुकर बाइबल प्रभुकर पाठ्य पढ़ी था। तो मु गोटे कथा कहवाई चाहे हेले मु आरंभ करी जे से जोड़ा कहवाई आपण मानक चाहे सेटा मान कि आपण मान पाखक से पहुँचवाई चाहे। तो आसतु डेरी न करके से जोड़ा मुझे कहवाई जाऊँगी से विषय को ध्यान देना। तो गोटे पिला माने गोटे पुओ ताको बापा को पचारे कौन करके पचारे तो बापा सब बेले तुम गिर्जा जाऊच सब बेले प्रार्थना करुच सब बेले उपवास करुच सब बेले चर्च रे जाऊच तो आपणकर प्रभु केते से पिला ता बापा को पचारे शुणु ध्यान दे तो तांको पुओ तांको बापा को जिते पचारे से कौन भाभी था आपण मैंने जानते। तो से से तांको बापा कहले जे गोटे दृष्टांत कि उदाहरण देकी तांको पुओ को कहले जे पुओ से बापा कहले जे बहुत दूर माने बहुत उच्चरे से जाउथिला से कौन जाउथिला एरोप्लेन बहुत दूर को जाउथिला से तांको बापा कहले जे एरोप्लेन को देखु माने सेटा देखु कौन सेटा एरोप्लेन तो सेति की बड़ तापरे तांको गोटे पचारे तुम सब बेले गिर्जा जाऊच सब बेले प्रार्थना करुच सब बेले उपवास करुच सब बेले प्रभु ठारे जाऊच बस एतिक तुम आपणकर एतिक तुम माने एतिक छोटिया से एरोप्लेन के जिते बड़े देखिले से बहुत दूर को जाउथिला से बहुत दूर को उड़ुथिला ताहा देखिकी से ता पुओ पचारिले जे तुम सब बेले गिर्जा जाउछ सब बेले प्रार्थना करुछ बस एतिक तुमरो एते बड़ तुमरो प्रभु जीसु तुमरो एते बड़ माने प्रभु हाँ से पुणी थे नेक्स्ट रविवार दिन से कोर्ट से नेक्स्ट रविवार को गोटे कोर्ट मिले जे एरोप्लेन से जिते बड़े एरोप्लेन जगह को लेकिन चलीगल जे तांको पुओ देखिए तांको पुओ कौन देखिए आप से जिते पाखक को जाऊँ सेते से बड़ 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 से जिते पाखक को जाऊँ से जिते कि बड़ तो हाँ देखिए पुणी थे से वो बापा
ତମେ ଯେ କହୁଥିଲ ମୋ ପ୍ରଭୁ ଏତିକି ଛୋଟ, ତ ମୁଁ ଏଇଠି ଆସି ଦେଖୁଛି ବହୁତ ବଡ଼। ଆମମାନେ କେତେ ପାଖକୁ ଯିବା ପ୍ରଭୁ ସେତିକି ଆମକୁ ବଡ଼ ଦେଖାଯିବେ। ଆମମାନେ ଯେତିକି ଦୂର ରହିଥାଉ ସେତିକି ପ୍ରଭୁ ଦୂର ହିଁ ମାନେ ଆମକୁ ପୁରା ଦୂର ହେଇକି ଥିବେ। ସେଥିପାଇଁ ଆମେ ଭାବୁ ଯେ ପ୍ରଭୁଙ୍କ ଠାରେ ଯିବା, କାହିଁକିନା ପ୍ରଭୁଙ୍କୁ ଆମମାନେ ବଡ଼ ବଡ଼ କରିକି ଦେଖିବା ପାଇଁ ଚାହୁଁ। ଆମମାନେ କେବେ ବି ଛୋଟ ହେଇକି ଦେଖିବା ପାଇଁ ଚାହୁଁ। ସେଥିପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ ଯେ ପ୍ରଭୁଙ୍କ ପାଖରେ ଲେଖାଯାଏ ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ସେମିତି ପ୍ରଭୁଙ୍କୁ ଆମମାନେ ଯେତେ ଦୂରକୁ ଦେଖିବା ସେତିକି ଛୋଟ କରିକି ଦେଖାଯିବ। ଆମମାନେ ଯେତିକି ପାଖକୁ ଯିବା ସେତିକି ଆମମାନଙ୍କୁ ପ୍ରଭୁ ସେତେ ବଡ଼ କରିକି ଦେଖାଯିବ। ତ ଆମେମାନେ ଦୂରରୁ ନଥାଇ ପ୍ରଭୁଙ୍କୁ ନ ଦେଖିବା ହେତୁ ଆମମାନେ ପାଖକୁ ଯାଇ ପ୍ରଭୁଙ୍କୁ ଦେଖିବା ଯେ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ଆମମାନଙ୍କୁ ଏ ଜଗତକୁ ସବୁ କିଛି ସେ ସୃଷ୍ଟି କରିଅଛନ୍ତି। ସେ କ'ଣ ଏତିକି ଛୋଟ? ଆପଣମାନେ ଭାବୁଛନ୍ତି କେବେ ସେ କେବେ ଏତିକି ଛୋଟ? ସେ ବହୁତ ବଡ଼। ଆମମାନେ ଯେତେ ପାଖକୁ ଯିବା ସେତିକି ଆମକୁ ବଡ଼ କରିକି ଦେଖାଯିବ। କେମିତି ପାଖକୁ ଯିବା ଆପଣମାନେ ଜାଣିଛନ୍ତି? ଆମମାନେ ସବୁବେଳେ ବାଇବେଲ ପଢ଼ୁ। এই ବାଇବେଲକୁ ଆମେ ସବୁବେଳେ ପ୍ରାର୍ଥନା କରୁ, ସବୁବେଳେ ପ୍ରଭୁଙ୍କ ଠାରେ ରହୁ। ପ୍ରଭୁ ଆମକୁ ବଡ଼ କରିକି ଦେଖାଯିବ। ଆମମାନେ ଯଦି ପ୍ରଭୁଙ୍କୁ ପାଇବା ପାଇଁ ଚାହୁଁ ବାଇବେଲ ନିହାତି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ କି ସବୁବେଳେ ଆମମାନଙ୍କୁ ପ୍ରଭୁ ବଡ଼ କରିକି ଦେଖାଯିବ। ସେଥିପାଇଁ ଆମମାନେ ସବୁବେଳେ ପ୍ରାର୍ଥନା କରିଥାଉ। ପ୍ରଭୁଙ୍କୁ ଆମେ ଛୋଟ କରିକି କେବେ ଦେଖିବାନି। ପ୍ରଭୁଙ୍କୁ ଆମେ କେବେ ଛୋଟ କରିକି ଦେଖିବାନି। ତ ପ୍ରଭୁଙ୍କୁ ବଡ଼ କରିବା ପାଇଁ ପ୍ରଭୁଙ୍କୁ ଦେଖିବା ପାଇଁ ହେଲେ ବଡ଼ କରିବାକୁ ନିହାତି ଦରକାର। ପ୍ରଭୁଙ୍କ ଠାରେ ଯିବା ପାଇଁ ହେଲେ ଏଇ ବାଇବେଲଟା, ପବିତ୍ର ବାଇବେଲକୁ ଆମମାନେ ସବୁବେଳେ ପଢ଼ିବା ଦରକାର। ଆପଣମାନେ ଜାଣନ୍ତି ସେ ପିଲା ଯେତେବେଳେ ତାଙ୍କ ବାପାକୁ ପଚାରିଲେ, ସେ ତାଙ୍କ ବାପା ବହୁତ ଦୂର ଯାଉଥିବାର ସେ ଏରୋପ୍ଲେନ୍କୁ ଦେଖେଇଲେ। ଆଉ ସେ ପୁରା ବିଶ୍ୱାସ ପୁଣି ଥରେ ନେକ୍ସଟ ସଣ୍ଡେକୁ ସେ ତାଙ୍କ ବାପା ଯେଉଁଠିକି ଏରୋପ୍ଲେନ୍ ଆଉ ଯେଉଁଠିକି ଏରୋପ୍ଲେନ୍ ଆସିବ ସେଇ ଜାଗାରେ ସେ ତାଙ୍କ ପିଲାକୁ ସେ ଯେତେ ପାଖକୁ ଯାଉଥିଲା ସେ ଏରୋପ୍ଲେନ୍ ଆଉ ଯେତେ ଦୂରକୁ ଯାଉଥିଲା ସେ ଏରୋପ୍ଲେନ୍ଟା ସେ ସାନ କରିକି ଦେଖାଯାଉଥିଲା। ତ ସେମିତି ଆମ ପ୍ରଭୁ ଆମମାନେ ଯେତିକି ପ୍ରଭୁଙ୍କ ଠାରେ ପାଖକୁ ଯିବା ସେତିକି ପ୍ରଭୁ ଆମମାନଙ୍କ ଠାରୁ ବଡ଼ ଦେଖାଯିବେ। ଆଉ ଯେତେ ପ୍ରଭୁଙ୍କ ଠାରୁ ଦୂର ହେବା ଆମମାନଙ୍କ ପ୍ରଭୁ ସେତିକି ଦୂର। ସେଥିପାଇଁ ପ୍ରଭୁଙ୍କ ଠାରେ ପାଖକୁ ନେବା ପାଇଁ ନିହାତି ବାଇବେଲ ପ୍ରାର୍ଥନା ଆଉ ସବୁବେଳେ ଯଦି ଏଇ ବାକ୍ୟକୁ ଏଇ ସାୟାରୀ ଯଦି ଆପଣମାନେ